30 ଦିନର ଚ୍ୟାଲେଞ୍ଜର ଆଜି ହେଉଛି ପ୍ରଥମ ଦିନ। ଦେଖାଯାଉ ମୁଁ 30 ଦିନ ଭିତରେ ଏ ବହିଟିକୁ କମ୍ପ୍ଲିଟ୍ କରିପାରୁଛି କି ନାହିଁ। ଉପର ଠୋରିଆ ମୋତେ ପଢ଼ିବାର ନାହିଁ, ବହିଟିକୁ ବୁଝିକି ପଢ଼ିବାର ଅଛି। ଦୀର୍ଘ 2 ଘଣ୍ଟାର କଷ୍ଟ କଲା ପରେ ମୁଁ 10 ପେଜ୍ କମ୍ପ୍ଲିଟ୍ କରିଛି। ମଣିଷ ଯଦି ଉପରକୁ ଉଠେ ନା ତା ଭଲ ଗୁଣ ପାଇଁ, ନା କି ତା ରୂପ ଆଉ ରଙ୍ଗ ପାଇଁ। ବିଜୟ ଆପଣଙ୍କର ର ଗୋଟେ ଛୋଟ ଷ୍ଟୋରି। ମେଳା ମହୋତ୍ସବରେ ଗୋଟେ ବେଲୁନ ବାଲାଟା ବେଲୁନ ବିକ୍ରି କରି ସେ ଚଳୁଥିଲା। ତା ପାଖରେ ଲାଲ, ନୀଳ, ହଳଦିଆ ରଙ୍ଗର ବେଲୁନ ଥିଲା। ବେପାର ତାର ଠିକଠାକ୍ ଚାଲିଥିଲା। ତାକୁ ଯେତେବେଳେ ଲାଗେ ବେପାର କମ୍ ଲାଗେ ବୋଲି, ସିଏ କ'ଣ କରେ ନା ହିଲିୟମ୍ ଗ୍ୟାସ୍ ଭର୍ତ୍ତି ଗୋଟେ ବେଲୁନରେ ଭର୍ତ୍ତି କରି ଆକାଶକୁ ଛାଡ଼ିଦିଏ। ବେଲୁନଟି ଯେତେବେଳେ ଆକାଶରେ ଯାଇ ଉଡ଼ିଯାଏ, ସେତେବେଳେ ପିଲାମାନେ ତା ପାଖକୁ ପୁଣି ଧାଇଁ ଆସନ୍ତି ଆଉ ବେପାର ତାର ଠିକଠାକ୍ ଚାଲେ। ଏମିତି ଲୀଳା ତାର ଦିନସାରା ଚାଲେ ଆଉ ତାର ବେପାର ମଧ୍ୟ ଠିକଠାକ୍ ହୁଏ। ହଠାତ୍ ତାକୁ ଲାଗିଲା ଯେ ଯେମିତି କେହି ତା କୁର୍ତ୍ତାକୁ ଟାଣୁଛି। ସେ ପଛକୁ ବୁଲି ଦେଖିଲା ବେଳକୁ ତା ପାଖରେ ଗୋଟେ ଛୋଟ ପିଲାଟେ ଠିଆ ହେଇଛି। ପିଲାଟି ତାକୁ ପଚାରୁଛି ଯେ ଆଚ୍ଛା, ତମେ ଯଦି କଳା ରଙ୍ଗର ବେଲୁନଟିଏ ଛାଡ଼ିବ, ସିଏ ବି କ'ଣ ଆକାଶକୁ ଉଡ଼ିଯିବ? ପିଲାଟିର ଆଗ୍ରହ ଦେଖି ସେ ଖୁବ୍ ଶ୍ରଦ୍ଧାରେ କହିଲା କି ବାବୁରେ, ବାହାରର ରଙ୍ଗ ନୁହେଁ, ତା ଭିତରେ ଯାହା ସବୁ ଅଛି, ସେଥିପାଇଁ ବେଲୁନଟି ଆକାଶକୁ ଉଡ଼ିଯାଏ। ବେଲୁନ ପାଇଁ ଯାହା, ଆମ ଜୀବନ ପାଇଁ ମଧ୍ୟ ଠିକ୍ ସେଇଆ। ଆମ ଭିତରେ ଥିବା ସାମର୍ଥ୍ୟ ହିଁ ଆମକୁ ଉପରକୁ ଉଠେଇ ନେଇଥାଏ। ସେଇ ସାମର୍ଥ୍ୟ ହେଉଛି ଆମର ମନୋବୃତ୍ତି। କୌଣସି ସଂସ୍ଥା ବା ଦେଶ ଅନ୍ୟମାନଙ୍କ ତୁଳନାରେ କାହିଁକି ଅଧିକ ସଫଳ, ସେ ବିଷୟରେ ଆପଣ କେବେ ଚିନ୍ତା କରିଛନ୍ତି କି? ସେମାନଙ୍କ ସଫଳ ପଛରେ ସେମିତି କିଛି ଗୋପନୀୟ ରହସ୍ୟ ନାହିଁ। ଅସଲ କଥା ହେଲା, ସଫଳ ଲୋକଙ୍କ ଚିନ୍ତାଧାରା ଓ କାର୍ଯ୍ୟଗୁଡ଼ିକ ଅଧିକ ଫଳପ୍ରଦ। ମଣିଷମାନେ ଯେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ମୂଳଧନ ପାଇଁ ସେମାନଙ୍କ ଜୀବନରେ ସକ୍ସେସ୍ ହେଇଛନ୍ତି। ଆଜି ପାଇଁ ଏତିକି ରହୁଛି। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ।